କରିକି କୁହନ୍ତି ତମେମାନେ ଯଦି ଟିକେ ସକାଳେ ନିଜର ଉଠି ଏମିତି ଟିକେ ମାଣ୍ଡା ହେଇକି ବସିଥିବ କେମିତି ପିଲାଙ୍କୁ ଆକ୍ଟିଭ୍ କରାଯାଏ ସେଟା ତାଙ୍କୁ ଜଣା ଅଛି, ସେ କଳାଟି ତାଙ୍କ ପାଖରେ ଅଛି। 2019 ମସିହା ଡିସେମ୍ବରରେ ତମର ଏଇ ବନବାସୀରେ ବି ଗୋଟେ ବ୍ୟାଚ୍ ଆମେ କରିଥିଲୁ, ଯେଉଁ ପିଲାମାନେ ସବୁ ବଡ଼ ହେଇକିରି ପ୍ଲସ୍ ଟୁ ପଢ଼ିଲେଣି ଯାଇକି, ଆଉ ସେମାନଙ୍କର ବହୁତ ପ୍ରକାର ପରିବର୍ତ୍ତନ ହେଇଥିଲା ବୋଲି ଆମକୁ ପୁଣି ଆଉ ଥରେ ପ୍ୟାଣ୍ଡେମିକ୍ ଚାଲିଥିଲା, କରୋନା ହେଇଥିଲା, ସମୟ ଟିକେ ଆମେ ନଥିଲା, ଫିଜିକାଲ୍ ଟ୍ରେନିଂ ବନ୍ଦ ହେଇଥିଲା, ପୁଣି ତମମାନଙ୍କ ପାଖକୁ ଆସିଛୁ। କିନ୍ତୁ ସେମାନେ କେମିତି ପାଇପାରିଲେ ଆମେ ଦେଲୁ, ଦବାଟା ବଡ଼ କଥା ନାହିଁ, ଆମେ ତ ଦେବା ପାଇଁ ଆସିଛୁ, କିନ୍ତୁ ନବ ତମେମାନେ ନବ। ସେମାନଙ୍କର ଦୁଃଖ ଥିଲା, ତାଙ୍କର ପରିବାର କଷ୍ଟ ଥିଲା, କିନ୍ତୁ ଲକ୍ଷ୍ୟ ଥିଲା ଉଚ୍ଚ କି ନାହିଁ, ଏଇ ଉଚ୍ଚ ଲକ୍ଷ୍ୟ ଥିବା ହେତୁ ସେମାନେ ଉପରକୁ ଯାଇଥିଲେ। ତୁମେମାନେ ଆଜି କେତେ ଜଣ ବସିଛ କି 20 21 21 ଜଣ, ତୁମେ ମନେ ରଖ, ଆଜି ମୁଁ କହିଦେଇ ଯାଉଛି ତୁମର ଏଇ 21 ଜଣ ଭିତରୁ ତୁମେ ଯାହାର ଲକ୍ଷ୍ୟ ଉଚ୍ଚ ରହିବ, ଯାହାର ନିଷ୍ଠା ରହିବ, ଯାହାର ଅଧ୍ୟବସାୟ ରହିବ, ଗୁରୁଜନ କଥା ଯିଏ ଶୁଣିବ ଏବଂ ମାନିବ, ପ୍ରତ୍ୟେକ ଦିନ 8-10 ଘଣ୍ଟା 12 ଘଣ୍ଟା ପଢ଼ିବ, କିଛି ଶିଖିବ, ସେ ନିଶ୍ଚିତ ତା ଜୀବନରେ ସେଇ ଜାଗାରେ ପହଞ୍ଚିବ। ତ ତୁମେ ଯଦି ନିଶ୍ଚିତ ଭାବରେ ତୁମେ ଯଦି ଜୀବନର ଲକ୍ଷ୍ୟ ରଖିବ, ବଡ଼ ଲୋକଙ୍କ ଜୀବନୀ ପଢ଼ିବ, ବଡ଼ ଲୋକ ଜୀବନୀ ପଢ଼ିକିରି ଭୁଲିଯିବନି, ତାକୁ ଭାବିବ କି ସୁଭାଷ ହେଇପାରିଲା ମୁଁ କାହିଁ ନହେବି, କିନ୍ତୁ ମହାତ୍ମା ଗାନ୍ଧୀ ହେଇପାରିଲା ମୁଁ କାହିଁ ନହେବି, ଲାଲବାହାଦୁର ଶାସ୍ତ୍ରୀ ହେଇପାରିଲା ମୁଁ କାହିଁ ନହେବି। ଯେତେ ଗୁଡ଼ିଏ ଲୋକ ସବୁ ବଡ଼ ବଡ଼ ହେଇଛନ୍ତି, ସମସ୍ତେ ଦୁଃଖ କଷ୍ଟରୁ ଆସିଛନ୍ତି। ନିଜର ବଡ଼ ବଡ଼ କଥା କହିବେ, ଯେଉଁମାନେ ମାଟି ସହିତ ଅଛନ୍ତି, ମାନେ ତମରି
ଠାରୁ ବାପସ ଆସିବି, ମୁଁ କିଛି ଦେବି, ମୁଁ ଯାହା ପାଉଛି କିଛି ଦେବି। ତାପରେ ମୁଁ ଧନ୍ୟବାଦ ଦେବି ମଧୁସ୍ମିତା ଦାସ ମ୍ୟାଡ଼ାମ।